ଯାହା ଟୋଟାଲଟାକୁ ବର୍ତ୍ତମାନ ନିଆଯାଉ, ଯେଉଁ ପରିସ୍ଥିତିରେ ତାଙ୍କର ଡେଡ୍ବୋଡ଼ିଟା ବାହାରିଲା, ତାଙ୍କ ଯେଉଁ ପରିସ୍ଥିତିରେ ତାଙ୍କ ଦେହରେ ନିଆଁ ଲଗେଇଥିବା ଗୋଟେ ସୌମ୍ୟକୁ ବାହାରିଲେ, ତାପରେ ତାଙ୍କୁ ହସ୍ପିଟାଲ ନେଲାବେଳକୁ ବର୍ତ୍ତମାନ ଯାଏ ଏଟଲିଷ୍ଟ ଏତିକି ତ ଆସିଛି ଯେ ବର୍ତ୍ତମାନ ଯାଏ ଗୋଟେ ଡ୍ରାଇଭର କହିଛି ଯେ ଗୋଟେ ଇଞ୍ଜୋର୍ଡ଼ଟା ଯିଏକି 95% ବା ତା ଦେହରେ ପଡ଼ିଯାଇଛି, ତେଣୁ ଜଣେ ଲୋକ ସ୍ୱାଭାବିକ ତାକୁ ତୁରନ୍ତ ନେଇଯିବା କଥା ହସ୍ପିଟାଲ, ନନେଇକି ପାଖାପାଖି ଅଧ ଘଣ୍ଟା କାଳ ରଖାଯାଇଛି। ଯଦି ସେ ଡ୍ରାଇଭର ଏହାକୁ ସପୋର୍ଟ କରାଥିବ, ଇଭିନ୍ ଇଫ୍ ଯଦି 302 ନହେଲେ ମଧ୍ୟ ତାଙ୍କୁ ହତ୍ୟା ଉଦ୍ୟମ ଯେଉଁ ସାମିଲରେ ମଧ୍ୟ କରାଯାଇପାରିବ, 307 ମଧ୍ୟ କେସ୍ଟ ହେଇପାରିବ। ଯଦି ବି ସେ ଠିକ୍ ଅଛି, ନିଆଁ ଲଗାନ୍ତି, ଜଣେ ଲୋକ ମୃତ୍ୟୁ ନିଆଁ ଲାଗିଯାଇଛି, ତା ଦେହରେ ତାକୁ ହସ୍ପିଟାଲ ନ ନେଇକି ତାକୁ ବାଟରେ ଅଧଘଣ୍ଟା କାଳ କ'ଣ ପାଇଁ ରଖେଇଲା ଜଣେ ଲୋକ, ତାର ଏକମାତ୍ର ଉଦ୍ଦେଶ୍ୟ ସେଇ ରାସ୍ତାରେ ସେ ମରିଯାଉ ବୋଲିକି। ତା ଛଡ଼ା ଏଇ କେସ୍ ଗୋଟେ ମୋଟିଭ୍ ମଧ୍ୟ ଆସୁଛି, ଗୋଟେ କ୍ରାଇମ୍ କରିବା ପାଇଁ ସବୁ ଜିନିଷ ଗୋଟେ ମୋଟିଭ୍ ଥାଏ। ସେ ମୋଟିଭ୍ରେ ଯାହା କହୁଛନ୍ତି ତାଙ୍କ ସ୍ତ୍ରୀଙ୍କର ଡିଏଫ୍ଙ୍କ ସାଙ୍ଗରେ କିଛି ଅନୈତିକ ସମ୍ପର୍କ ଥିଲା, ଯଦି ତାହା ବି ସତ୍ୟ ହୋଇଥାଏ ବା ଏଇ ଅଭିଯୋଗଟା କୌଣସି ପ୍ରକାର ଯଦି ଏଷ୍ଟାବ୍ଲିଶ୍ କରିବା ପାଇଁ ଆଜିକାଲି ଯୁଗରେ କିଛି ବଡ଼ କଥା ନୁହେଁ, ଟେଲିଫୋନ୍ରେ ମୋବାଇଲ୍ର ସିଚୁଏସନ୍ ମୋବାଇଲ୍ର ପୋଜିସନ୍ଟା ଦେଖିଦେଲେ ମଧ୍ୟ ଜଣାପଡ଼ୁଛି କେତେବେଳେ କରୁଛନ୍ତି କ'ଣ କରୁଛନ୍ତି, ତା ଉପରେ ଜଣା ମଧ୍ୟ ଆସିଯାଇଥିବ। ତେଣୁ ଏଇଗୁଡ଼ା ସବୁ ଯଦି ଧରାଯାଏ ମଧ୍ୟ, ଏବଂ କେବଳ କିଛି ଡ୍ରାଇଭର ବି ଯଦି ସପୋର୍ଟ କରିଥିବ, ଅଲଗା କିଛି ଦରକାର ନାହିଁ, କେବଳ ସେ ଆମ୍ବୁଲାନ୍ସ ଡ୍ରାଇଭର ବି ସପୋର୍ଟ କରିଦେବ ଯେ ହଁ ପ୍ରକୃତରେ ଅଧଘଣ୍ଟା କାଳ ରଖାହୋଇଥିଲା, ଏବଂ ସେ ଅଧଘଣ୍ଟା କାଳ ଗୋଟେ ଇଞ୍ଜୋର୍ଡ଼କୁ ଯିଏକି ମରିବା ପାଇଁ ଯାଉଛି ବା ତା ଦେହରେ ତାକୁ ଇମିଡିଏଟ୍ ଟ୍ରିଟମେଣ୍ଟ ଦରକାର ଗୁରୁତର ପେସେଣ୍ଟକୁ ରଖାଗଲା କ'ଣ ପାଇଁ, ଏକମାତ୍ର ଉଦ୍ଦେଶ୍ୟ ତାକୁ ମାରି ଦିଆଯାଉ ମରୁ ବୋଲି। ଇଭିନ୍ ଯଦି ନିଆଁ ବି ନ ଲଗେଇଥିବେ, ଏଇ ଯେଉଁ ବାଟରେ ତାକୁ ରଖିଲେ ଏତିକି ଯଥେଷ୍ଟ ତାଙ୍କର ସ୍ତ୍ରୀଙ୍କୁ, ସେ ଯେଉଁ ମହିଳା ପୋଲିସ ଅଧିକାରୀ ତାଙ୍କୁ, ଏବଂ ଅନ୍ୟ ଯେଉଁମାନେ ଏଥିରେ ସଂସ୍ଥା ତାଙ୍କୁ ଆରେଷ୍ଟ କରିବା ପାଇଁ ବହୁତ ଯଥେଷ୍ଟ, ଏଇ ଏଭିଡେନ୍ସ ଯଥେଷ୍ଟ, ନିଶ୍ଚିତ ଭାବରେ ଅନ୍ୟ କିଛି ଦରକାର ମଧ୍ୟ ନାହିଁ।